ନାଇଁ ଦେଖନ୍ତୁ ଏଇଟା ତ ପ୍ରସ୍ତୁତି ଅଲରେଡ଼ି ସରିଗଲାଣି ଆମର ବିସର୍ଜନ ପାଇଁ, କିନ୍ତୁ ଆପଣ ଯେଉଁ ପ୍ରସ୍ତୁତି କଥା କହୁଛନ୍ତି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଯେମିତି ଆମର ଭସାଣୀରେ ଯାଆନ୍ତି, ଯେହେତୁ ଏଠି ସହିନର ହୋଷ୍ଟ, ଆମେ ଆକ୍ଚୁଆଲି ସବୁ ଶେଷରେ ଭସାଣୀରେ ଯାଉ। ଏ ବର୍ଷ 26-27 ମେଢ଼ ଆସିବ ବୋଲି ଯାହା ଆମ ପାଖରେ ଇନଫର୍ମେସନ୍, 30 ମେଢ଼ ଆକ୍ଚୁଆଲି ଦେଇଥିଲେ କନସେଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ 27 ମେଢ଼ଙ୍କ କନସେଣ୍ଟ ଆମ ପାଇଁ କ୍ଲିଅରଲି ପଳେଇ ଆସିଛି, ଆଉ 3 ମେଢ଼ର କନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନି। ତେଣୁ ସେଇ ଭିତରେ, ସେଇ ସୀମିତ ମେଢ଼ ଭିତରେ ଭସାଣୀ ଉତ୍ସବ ପାଳିତ ହେବ। ଆଜ୍ଞା ଦେଖନ୍ତୁ, ଆମ ସହିତ ଝାରପଡ଼ା ଅଛି, କଟକ ରୋଡ଼ ଅଛନ୍ତି, ଆପଣଙ୍କ ବମିଖାଲ ଅଛି, ଆପଣଙ୍କ ୟୁନିଟ୍ 1 ଅଛି, ଆପଣଙ୍କ 9 ନମ୍ବର ଅଛନ୍ତି, ପଳାଶୁଣୀ ଅଛି, ଏମିତି ବହୁତ ମାନେ ଏଇ ଯେଉଁ 37 ଜଣ କେଶୁରା ଅଛି, BSS ନଗର ଅଛନ୍ତି, ଏମିତି ନାଁ ତ ସମସ୍ତଙ୍କୁ କହି ହେବନି, କିନ୍ତୁ ଅଛନ୍ତି ଆମ ପାଖରେ।